ଆଧ୍ୟାତ୍ମିକ ଆଉ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲରେ ଆପଣ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ସେ ବିଷୟରେ ଭିଡ଼ିଓ ତିଆରି କରିବା ପାଇଁ। ପ୍ରତି ଗ୍ରାମେ ଗ୍ରାମେ କ'ଣ ପାଇଁ ଗ୍ରାମ ଦେବତୀଙ୍କ ମନ୍ଦିର ରହିଛି ଆଉ ସେ କାହିଁକି ପୂଜା ପାଉଛନ୍ତି? ଏହି ଘଟଣା ସହିତ ରହିଛି ଦ୍ୱାପର ଯୁଗର ସମ୍ପର୍କ। ପ୍ରତାପୀ ରାଜା କଂସାସୁର ଭଗ୍ନୀ ଦେବକୀଙ୍କ ବିବାହ ବସୁଦେବଙ୍କ ସହ ସମ୍ପନ୍ନ କରି ତାଙ୍କୁ ବିଦାୟ ଦେବା ପାଇଁ ତାଙ୍କ ସାଥିରେ ଆସିଥିଲେ। ପଥ ମଧ୍ୟରେ ଆକାଶ ମାର୍ଗରୁ ଦୈବବାଣୀ ହେଲା, ହେ କଂସ, ତୁମ୍ଭେ ଯେଉଁ ଭଗ୍ନୀର ବିବାହ କରିଛ, ତାହାର ଗର୍ଭର ଅଷ୍ଟମ ସନ୍ତାନ ତୁମ୍ଭ ମୃତ୍ୟୁର କାରଣ ହେବ। ଏହା ଶୁଣି ରାଜା କଂସାସୁର ଭୟରେ ଭଗ୍ନୀ ଦେବକୀ ଆଉ ଭିଣୋଇ ବସୁଦେବଙ୍କୁ ବନ୍ଦୀ କରି ରଖିଦେଲେ। ବର୍ଷ ପରେ ବର୍ଷ ମିଶାଇ 6 ବର୍ଷରେ କଂସ ଦେବକୀଙ୍କ 6 ଗୋଟି ପୁତ୍ରକୁ ହତ୍ୟା କରିଦେଲେ। 6 ଗୋଟି ପୁତ୍ରଙ୍କ ମୃତ୍ୟୁ ପରେ ଦେବକୀ ଆଉ ବସୁଦେବ ଅତ୍ୟନ୍ତ ଦୁଃଖରେ ଭାଙ୍ଗିଗଲେ। ଦେବକୀ ଭଗବାନ ବିଷ୍ଣୁଙ୍କୁ ଅତି ବିକଳ ଭାବରେ ତାଙ୍କର ଦୁଃଖର ଗୁହାରି ଜଣାଇଲେ। ଭଗବାନ ବିଷ୍ଣୁ ଦେବକୀଙ୍କ ଦୁଃଖର ଗୁହାରି ଶୁଣି ମା ଦୁର୍ଗାଙ୍କୁ ଆବାହନ କରି କହିଲେ, ହେ ମା ଅମ୍ବିକା, ତୁମ୍ଭେ ଦେବକୀଙ୍କ ଗର୍ଭରୁ ଭ୍ରାତା ବଳରାମଙ୍କୁ ଆକର୍ଷିତ କରି ମାତା ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବ। ଆଉ ତୁମ୍ଭେ ଅମ୍ବିକା ମାତା ଯଶୋଦାଙ୍କ ଗର୍ଭରୁ କନ୍ୟା ରୂପରେ ପ୍ରକଟ ହୋଇ ସେଠାରେ ସମସ୍ତଙ୍କ ଜ୍ଞାନକୁ ମୋହିତ କରି ରହିବ, ଯେପରି ଏକଥା କାହାକୁ ଜ୍ଞାତ ହେବ ନାହିଁ। ଆମ୍ଭେ ବାସୁଦେବ ଶ୍ରୀକୃଷ୍ଣଙ୍କ ରୂପରେ ମାତା ଦେବକୀଙ୍କ ଅଷ୍ଟମ ଗର୍ଭ ରୂପେ ସ୍ୱୟଂ ପ୍ରକଟ ହେବୁ। ପିତା ବସୁଦେବ ମୋତେ ନେଇ ଗୋପପୁରକୁ ଯିବେ ଆଉ ସେଠାରେ ସେ ମୋତେ ଛାଡ଼ିଦେଇ ତୁମ୍ଭଙ୍କୁ ପାଲଟାଇ ଆଣିବେ। ଆଉ ତୁମ୍ଭେ ରାଜା କଂସକୁ ତାର ମୃତ୍ୟୁର ବାର୍ତ୍ତା ଜଣାଇ ତାଙ୍କୁ ଭୟଭୀତ କରିଦେବ। ତୁମ୍ଭର ଏହି ସଂସାରର ହିତ କାମ ପାଇଁ ତୁମ୍ଭଙ୍କୁ ଜଗତର ନମସ୍ୟ କରାଯିବ। ତୁମ୍ଭକୁ ପ୍ରତି ଗ୍ରାମେ ଗ୍ରାମେ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଅନେକ ବଳିଭଜା ଭକ୍ତମାନେ ତୁମ୍ଭଙ୍କୁ ପ୍ରଦାନ କରିବେ। ତୁମ୍ଭେ ଗ୍ରାମର ଦେବାଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲାଇବ। ତୁମ୍ଭେ ଗ୍ରାମର ରକ୍ଷୀ ଭାବରେ କାର୍ଯ୍ୟ କରିବ ଏବଂ ଗ୍ରାମର ମୁଖ୍ୟ ଦେବୀ ରୂପେ ପୂଜା ପାଇବ ଏବଂ ସମସ୍ତଙ୍କ ପ୍ରିୟ ହେବ। ତୁମ୍ଭେ ଅନେକ ନାମରେ ପୂଜା ପାଇବ। କେଉଁ ଗ୍ରାମରେ ତୁମ୍ଭର ନାମ ଜୟା ହେବ, ଆଉ କେଉଁ ଗ୍ରାମରେ ମା ଚଣ୍ଡିକା, ଆଉ କେଉଁ କେଉଁ ଗ୍ରାମରେ ସବୁ ଦୁର୍ଗା, ଅମ୍ବିକା, କାଳୀ, ନାରାୟଣୀ ଆଉ ଭଦ୍ରିକା ଭଳି ନାମରେ ତୁମ୍ଭେ ପରିଚିତ ହେବ। ଭଗବାନ ବିଷ୍ଣୁଙ୍କ ଏହି ବରଦାନ ଯୋଗୁଁ ମା ଦୁର୍ଗା ପ୍ରତି ଗ୍ରାମରେ ବିଭିନ୍ନ ନାମରେ ଗ୍ରାମଦେବତୀ ରୂପେ ପୂଜା ପାଉଛନ୍ତି।